କେନ୍ଦ୍ର ସରକାରଙ୍କ ପାଖରେ ଅପିଲ୍ କରିଛୁ, ଆମର ଯେଉଁ ଲାଇଟିଂରେ ଯେଉଁ ଲୋକମାନେ ମରୁଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ 4 ଲକ୍ଷ ଲେଖା ଟଙ୍କା ଦିଆଯାଉଛି, କିନ୍ତୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଅପିଲ୍ କରିଛୁ, ପ୍ରସ୍ତାବ ମଧ୍ୟ ଦେଇଛୁ, ଆକୁ ଜାତୀୟ ବିପତ୍ତି ଭାବରେ ଘୋଷଣା କରାଯାଉ ଏବଂ କେନ୍ଦ୍ର ସରକାର ପଇସା ଦିଅନ୍ତୁ, ଯେଉଁଭଳି ଭାବରେ ଅନ୍ୟ ବିପତ୍ତିମାନଙ୍କରେ ପଇସା ଦିଆଯାଉଛି, ଆକୁ ମଧ୍ୟ ପଇସା ଦିଆଯାଉ, କେନ୍ଦ୍ର ସରକାର ଆର ଯେତିକି ଦେବା କଥା ପଇସା ଆମକୁ ଦିଅନ୍ତୁ ବୋଲି ଆମେ କେନ୍ଦ୍ର ସରକାରଙ୍କ ପାଖରେ ଅପିଲ୍ କରିଛୁ, ଯେ ଲାଇଟିନ୍ରେ ମରୁଥିବା ଲୋକମାନଙ୍କୁ କେନ୍ଦ୍ର ସରକାର ସାହାଯ୍ୟ ଦିଅନ୍ତୁ ବୋଲି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରୁ କୌଣସି ଉତ୍ତର ମିଳେ ନାହିଁ। ସେମିତି ହେଲେ ତାଙ୍କୁ କେତେ ଟଙ୍କା ପାଇଁ ଅପିଲ୍ କରିଛନ୍ତି ଆପଣ? ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଦେଉଛନ୍ତି ଅନ୍ୟ ବିପତ୍ତିମାନଙ୍କୁ ଯେଉଁ ପଇସା ଦିଆଯାଉଛି, ସେଇଭଳି ଭାବରେ ଆମେ ଅପିଲ୍ କରିଛୁ ଯେ ଲାଇଟିଂରେ ଯେଉଁମାନେ ମରୁଛନ୍ତି ତାଙ୍କୁ ମଧ୍ୟ ଦିଆଯାଉ, ପଇସା ଦିଆଯାଉ ବୋଲିକି ଆମେ ଅପିଲ୍ କରୁଛୁ କେନ୍ଦ୍ର ସରକାରଙ୍କ ପାଖରେ। ସହଭାଗିତାରେ ରହିବ ନା ଯାହା କେନ୍ଦ୍ର ସରକାରଙ୍କର ନୀତି ନିୟମ, କେନ୍ଦ୍ର ରାଜ୍ୟ ସହଭାଗିତାରେ ଯେଉଁଭଳି ଭାବରେ ଅନ୍ୟ ବିପତ୍ତି ଗୁଡ଼ିକରେ ଚାଲିଛି, ସେଇଭଳି ଭାବରେ ଏ ସହାୟତା ଦେବା ପାଇଁ ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କ ପାଖରେ। ଏବଂ ମିଟିଂରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ, ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ମନ୍ତ୍ରୀ ବିଚାର କରିବେ ବୋଲିକି କହିଛନ୍ତି।